ଆମ ଭାଗ୍ୟ ନ ଜନ୍ମ ପୂର୍ବରୁ ଲେଖା ହୋଇଛି। ଆମ ଜୀବନରେ ଯାହା ଘଟଣାମାନେ ଘଟୁଛି କ'ଣ ତାହା ପୂର୍ବରୁ ସ୍ଥିର କରାଯାଇଛି? ଆମ ଭାଗ୍ୟରେ ଯାହା ଘଟେ ଏବଂ ଘଟିବ ତାହା ପୂର୍ବରୁ ସ୍ଥିର ହୋଇସାରିଛି କି? ବନ୍ଧୁଗଣ, ମୃତ୍ୟୁ ଏବଂ ଜନ୍ମ ଏକମାତ୍ର ସତ୍ୟ ଯାହାକୁ କେହି ଏଡ଼ାଇ ପାରିବେ ନାହିଁ। କିନ୍ତୁ ବନ୍ଧୁଗଣ, ଆମେ ଜାଣିପାରୁନାହୁଁ ଯେ ଆମର ଭାଗ୍ୟ ଆମ ଜନ୍ମ ପୂର୍ବରୁ ଲେଖା ହୋଇଛି ନା ଜନ୍ମ ପରେ। କିନ୍ତୁ ଗରୁଡ଼ ପୁରାଣରେ ଜନ୍ମ ଏବଂ ମୃତ୍ୟୁ କର୍ମ ବିଷୟରେ ବିସ୍ତୃତ ସୂଚନା ଦିଆଯାଇଛି। ତେବେ ଆସନ୍ତୁ ଗରୁଡ଼ ପୁରାଣର ସେହି ସୂଚନାପ୍ରଦ ଉପସ୍ଥାପନା ଆରମ୍ଭ କରିବା ଯେ ମଣିଷର ଭାଗ୍ୟ କେବେ ଲେଖାଯାଏ। ମଣିଷର ଭାଗ୍ୟ ତାଙ୍କ ଜନ୍ମ ପୂର୍ବରୁ ଲେଖାଯାଏ ନା ଜନ୍ମ ପରେ ଲେଖାଯାଏ? ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ ବିଚାରଧାରାକୁ ସ୍ୱାଗତ। ଗରୁଡ଼ ପୁରାଣର ଏହି ସୂଚନାପ୍ରଦ ଉପସ୍ଥାପନାରେ ହଜିଯିବା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ଭିଡିଓକୁ ଅଧା ହୃଦୟରେ ଦେଖିବାର ଭୁଲ କରନ୍ତୁ, ଯାହା ଆପଣଙ୍କ ଜୀବନ ସହିତ ଜଡ଼ିତ। ଗରୁଡ଼ ପୁରାଣର ଏହି ରହସ୍ୟମୟ ଜ୍ଞାନ ଜାଣିବା ପରେ ତୁମ ଜୀବନ ସହିତ ଜଡ଼ିତ ସମସ୍ତ ଲୋଭ, କ୍ରୋଧ, ଆସକ୍ତି ଏବଂ ଦୁଃଖ ସମାପ୍ତ ହୋଇଯିବ। ବନ୍ଧୁଗଣ, ପ୍ରଭୁ ଶ୍ରୀକୃଷ୍ଣ କୁହାଯାଏ ଯେ କୌଣସି ବ୍ୟକ୍ତି କେବେ ବି ଗରୁଡ଼ ପୁରାଣର କଥାକୁ ଅଧା ହୃଦୟରେ ଶୁଣିବା ଉଚିତ ନୁହେଁ, କାରଣ ଅଧା ହୃଦୟ ଜ୍ଞାନ ସର୍ବଦା ଅଭିଶାପ ପରି। ସେଥିପାଇଁ ବନ୍ଧୁଗଣ, ଆପଣଙ୍କୁ ଅନୁରୋଧ ଯେ ଆପଣମାନେ ଏହି ଭିଡିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏବଂ ହଁ ବନ୍ଧୁଗଣ, କମେଣ୍ଟ ବାକ୍ସରେ ଜୟ ଶ୍ରୀ କୃଷ୍ଣ ଲେଖି ଆପଣମାନେ ଭଗବାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରନ୍ତୁ। ଏହା ଆପଣଙ୍କ ଜୀବନରୁ ସମସ୍ତ ଦୁଃଖର ଅନ୍ତ କରିବ। ଆସନ୍ତୁ ବନ୍ଧୁଗଣ, ଗରୁଡ଼ ପୁରାଣରେ ଜାଣିବା। ଶ୍ରୀକୃଷ୍ଣ କହିଛନ୍ତି ଯେ ପ୍ରତ୍ୟେକ ମଣିଷର ଜୀବନରେ ଯାହା ଘଟେ ସେହି ଜନ୍ମ ପୂର୍ବରୁ ସ୍ଥିର ହୋଇସାରିଛି, ଏହାକୁ କେହି ଏଡ଼ାଇ ପାରିବେ ନାହିଁ। ବନ୍ଧୁଗଣ, ଗରୁଡ଼ ପୁରାଣ ଆମକୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବର୍ତ୍ତମାନର ଜୀବନ କିପରି ବଞ୍ଚିବେ ସେ ବିଷୟରେ ଶିକ୍ଷା ଦିଏ। ଆସନ୍ତୁ ବନ୍ଧୁଗଣ, ଆଜି ଆମେ ଏକ କାହାଣୀ ମାଧ୍ୟମରେ ଜାଣିବା ଯେ ଆମର ଭାଗ୍ୟ ଜନ୍ମ ପୂର୍ବରୁ ଲେଖା ହୋଇଛି କି ଜନ୍ମ ପରେ, ଯାହା ଗରୁଡ଼ ପୁରାଣ ସ୍କନ୍ଦ ପୁରାଣରେ କୁହାଯାଇଛି, ଯାହା ଶ୍ରୀକୃଷ୍ଣ ନିଜେ ନାରଦଙ୍କୁ କହିଥିଲେ। ଆଜି ଆମେ ସେହି କାହାଣୀ ଜାଣିବା। ବନ୍ଧୁଗଣ, ଥରେ ଦ୍ୱାରକା ନଗରୀରେ ଶ୍ରୀକୃଷ୍ଣ ତାଙ୍କର ଦିବ୍ୟ ଆସନରେ ବସିଥିଲେ। ସେତେବେଳେ ଶ୍ରୀ ନାରଦ ନାରାୟଣ ନାରାୟଣ ଜପ କରୁଥିବା ସମୟରେ ତାଙ୍କ ପାଖକୁ ଆସିଲେ। ସେ ପାଖକୁ ଆସି ପ୍ରଣାମ କରି କହିଲେ, ହେ ପ୍ରଭୁ, ଆପଣ ହିଁ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଦେଖିପାରିବେ। ମୁଁ ଶୁଣିଛି ଯେ ଯିଏ ମଣିଷ ଭାବରେ ଜନ୍ମ ହୁଏ ତାର ଭାଗ୍ୟ ପୂର୍ବରୁ ଲେଖା ହୋଇଯାଏ। ହେ ପ୍ରଭୁ, ମୁଁ ଜାଣିବାକୁ ଚାହୁଁଛି ଯେ ମଣିଷ ସହିତ ଯାହା ଘଟେ ତାହା ତାର ଜନ୍ମ ପୂର୍ବରୁ ସ୍ଥିର ହୋଇଯାଏ କିମ୍ବା ସେ ତାର ପୂର୍ବ ଜନ୍ମର ଫଳ ଭୋଗ କରେ। ଏହା ସତ୍ୟ କି ଆମେ ଆମର କଠିନ ପରିଶ୍ରମ ଏବଂ କର୍ମ ଦ୍ୱାରା ଏହାକୁ ପରିବର୍ତ୍ତନ କରିପାରିବା? ତାପରେ ଭଗବାନ ଶ୍ରୀକୃଷ୍ଣ ନାରଦଙ୍କ କଥା ଶୁଣି ହସି କହିଲେ, ହେ ନାରଦ, ତୁମର ଏହି ପ୍ରଶ୍ନ ମାନବ ଜାତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମୂଲ୍ୟବାନ, ଯାହା ତାଙ୍କ ଜନ୍ମ, କର୍ମ ଏବଂ ମୃତ୍ୟୁ ଉପରେ ଆଧାରିତ। ତାପରେ କୃଷ୍ଣ କହିଲେ, ହେ ନାରଦ, ମୁଁ ତୁମକୁ ଏକ କାହାଣୀ କହିବି ଯାହା କେବଳ ତୁମର ପ୍ରଶ୍ନର ଉତ୍ତର ଦେବ ନାହିଁ, ବରଂ ପ୍ରତ୍ୟେକ ମଣିଷ ପାଇଁ ଏକ ଚେତାବନୀ ଏବଂ ପ୍ରେରଣା ହେବ। ତୁମେ ଏହି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ଶୁଣ। କୃଷ୍ଣ କହିଛନ୍ତି, ହେ ନାରଦ, ଏହା ଗାରୁଡ଼ ପୁରାଣରୁ ଆସିଛି। ଯିଏ ଏହି କାହାଣୀକୁ ଅଧା ହୃଦୟରେ ଶୁଣିବାର ଭୁଲ କରେ, ସେ ଏକ ବଡ଼ ସଙ୍କଟର ସମ୍ମୁଖୀନ ହୁଏ, କାରଣ ଅଧା ହୃଦୟ ଜ୍ଞାନ ସବୁବେଳେ ବିଷ ପରି। ଯେଉଁ ବ୍ୟକ୍ତି ଏହି କାହାଣୀକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ଶୁଣିବ ଏବଂ ବୁଝିବ, ସେ ଏହି ଜଗତରୁ ତାଙ୍କର ସମସ୍ତ ପାପ ଦୂର କରିଦେବ। ତୁମେ କର୍ମ, କ୍ରୋଧ ଏବଂ ଆସକ୍ତିରୁ ମୁକ୍ତି ପାଇବ। ତାପରେ ନାରଦ କହିଲେ, ହେ ପ୍ରଭୁ, ମୁଁ ଶେଷ ପର୍ଯ୍ୟନ୍ତ ପୂର୍ଣ୍ଣ ଧ୍ୟାନର ସହିତ ସେହି କାହାଣୀ ଶୁଣିବି। ତୁମେ ନିଶ୍ଚିତ ଭାବରେ ସେହି କାହାଣୀଟି ବର୍ଣ୍ଣନା କରିବା ଉଚିତ। ତାପରେ ଶ୍ରୀକୃଷ୍ଣ ନାରଦଙ୍କୁ ସେହି କାହାଣୀ ଶୁଣାଇଲେ। ଶ୍ରୀକୃଷ୍ଣ କହିଲେ, ହେ ନାରଦ, ପ୍ରାଚୀନ କାଳରେ ବୈଶାଳୀ ନାମକ ଏକ ବିଶାଳ ଏବଂ ସମୃଦ୍ଧ ରାଜ୍ୟ ଥିଲା। ସେହି ରାଜ୍ୟର ଶାସକ ଥିଲେ ରାଜା ରତ୍ନଧର। ରାଜା ରତ୍ନଧର ବହୁତ ଧାର୍ମିକ ଏବଂ ନ୍ୟାୟପରାୟଣ ଥିଲେ। ସେ ସର୍ବଦା ତାଙ୍କ ରାଜ୍ୟର ଲୋକଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରୁଥିଲେ ଏବଂ ଧର୍ମ ପାଳନ କରୁଥିଲେ। ସେ ପରମେଶ୍ୱରଙ୍କଠାରୁ ଏକ ସନ୍ତାନର ଆଶୀର୍ବାଦ ଚାହୁଁଥିଲେ, ଯାହା ଦ୍ୱାରା ସେ ତାଙ୍କ ରାଜ୍ୟର ଦାୟିତ୍ୱ ଜଣେ ଦକ୍ଷ ଉତ୍ତରାଧିକାରୀଙ୍କୁ ହସ୍ତାନ୍ତର କରିପାରିବେ। ତାପରେ ନାରଦ, ରାଜା ରତ୍ନଧର ଏବଂ ରାଣୀ ଉଭୟେ ବହୁ ବର୍ଷ ଧରି ତପସ୍ୟା କଲେ। ଭଗବାନ ଶିବ ଏଥିରେ ଖୁସି ହେଲେ ଏବଂ ସେମାନଙ୍କୁ ସନ୍ତାନ ପ୍ରାପ୍ତିର ଆଶୀର୍ବାଦ ଦେଲେ। ତାପରେ ଗୋଟିଏ ଦିନ ଭଗବାନ ଶିବଙ୍କ ଆଶୀର୍ବାଦରେ ରାଣୀ ଗର୍ଭବତୀ ହେଲେ। ରାଜା ଏବଂ ରାଣୀ ବହୁତ ଖୁସି ଥିଲେ, କାରଣ ସେମାନେ ଚାହୁଁଥିଲେ ଯେ ସେମାନଙ୍କ ପୁଅ ଜଣେ ମହାନ ଶାସକ ହୁଅନ୍ତୁ ଏବଂ ରାଜ୍ୟକୁ ସୁଖ ଏବଂ ସମୃଦ୍ଧି ଆଡ଼କୁ ନେଇଯାଆନ୍ତି। କିନ୍ତୁ ଯେତେବେଳେ ରାଣୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ, ସେହି ସନ୍ତାନଟି ଶାରୀରିକ ଭାବରେ ବିକଳାଙ୍ଗ ଏବଂ ଦୁର୍ବଳ ଥିଲା। ତାଙ୍କର ହାଡ଼ ଭାଙ୍ଗି ଯାଇଥିଲା ଏବଂ ସେ ଶାରୀରିକ ଭାବରେ ସକ୍ଷମ ନଥିଲେ। ରାଜା ରତ୍ନାଧାର ହୃଦୟ ଭାଙ୍ଗିଥିଲେ। ସେ ଭଗବାନଙ୍କୁ ପଚାରିଲେ ଯେ ଏପରି କାହିଁକି ହେଲା। ତାପରେ ରାଜା ରତ୍ନଧର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଭେଟିବାକୁ ନିଷ୍ପତ୍ତି ନେଲେ ଏବଂ ତାଙ୍କ ଦୁଃଖ ବାଣ୍ଟିବା ପାଇଁ ସେଠାରେ ପହଞ୍ଚିଲେ। ରାଜା ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ମୁଁ ଏତେ ତପସ୍ୟା କଲି, ଯଜ୍ଞ କଲି, ତଥାପି ମୋ ପୁଅ କାହିଁକି ବିକଳାଙ୍ଗ ହୋଇ ଜନ୍ମ ହେଲା? ମୁଁ ଭଗବାନ ଶିବଙ୍କଠାରୁ ଆଶୀର୍ବାଦ ନେଇଥିଲି, କିନ୍ତୁ ଏହା କାହିଁକି ହେଲା? ଏହା ନ ମୋ ଭାଗ୍ୟରେ ପୂର୍ବରୁ ଲେଖା ହୋଇସାରିଛି? ତାପରେ ଶ୍ରୀକୃଷ୍ଣ ହସି କହିଲେ, ହେ ମହାରାଜ, ଆପଣ ଠିକ୍ କହୁଛନ୍ତି ଯେ ଆପଣଙ୍କ ପୁଅ ବିକଳାଙ୍ଗ ହୋଇ ଜନ୍ମ ହୋଇଥିଲା। ତୁମେ ଜାଣ କାହିଁକି ତୁମ ପୁଅ ଏପରି ଜନ୍ମ ହେଲା? ଏହା ତୁମର ପୂର୍ବ ଜନ୍ମର କର୍ମର ଫଳ। ଏହା ତୁମର ପୂର୍ବ ଜନ୍ମର କର୍ମର ଫଳ, ଯାହା ତୁମର ଭାଗ୍ୟରେ ଲେଖାଯାଇଥିଲା। କିନ୍ତୁ ଏହାର କାରଣ ଏହା ନୁହେଁ ଯେ ତୁମର ଭାଗ୍ୟ ପୂର୍ବରୁ ସ୍ଥିର ହୋଇସାରିଥିଲା। ଏହି ଘଟଣା ତୁମର ଏବଂ ତୁମର ପୁଅର ପୂର୍ବ ଜନ୍ମ ସହିତ ଜଡ଼ିତ କର୍ମର ପରିଣାମ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ହେ ପ୍ରଭୁ, କ'ଣ ଭାଗ୍ୟ? ପ୍ରକୃତରେ ଏହା ପୂର୍ବରୁ ଲେଖାଯାଇଛି। ଶ୍ରୀକୃଷ୍ଣ କହିଥିଲେ ଯେ ଜନ୍ମ, ମୃତ୍ୟୁ ଏବଂ ଜୀବନର ଉତ୍ଥାନ ପତନ ପୂର୍ବରୁ ସ୍ଥିର ହୋଇସାରିଛି, କିନ୍ତୁ ଆମେ କରୁଥିବା କର୍ମ ଆମର ଭାଗ୍ୟକୁ ପରିବର୍ତ୍ତନ କରିପାରିବ। ଯେଉଁ ଦିନ ତୁମର ପୁଅ ଜନ୍ମ ହୋଇଥିଲା, ତୁମେ ଏକ ବିଶେଷ ସନ୍ତାନର ଆଶୀର୍ବାଦ ପାଇଥିଲ, କିନ୍ତୁ ସେହି ପିଲାଟି ପାଇଁ ସଂଘର୍ଷ ପାଇବା ଜରୁରୀ ଥିଲା, ଯାହା ଦ୍ୱାରା ସେ ତା ଜୀବନରେ ଧୈର୍ଯ୍ୟ, ସାହସ ଏବଂ ବୀରତ୍ୱ ବିକଶିତ କରିପାରିବ। କିନ୍ତୁ ତାଙ୍କର ଭବିଷ୍ୟତ କେବଳ ସେହି ସମୟର କର୍ମ ଦ୍ୱାରା ନିର୍ଣ୍ଣୟ ହୁଏ ନାହିଁ, ବରଂ ଏହା ତୁମର ପୂର୍ବ ଜନ୍ମର କର୍ମର ଫଳାଫଳ। ଶ୍ରୀକୃଷ୍ଣ ରାଜା ରତ୍ନଧରଙ୍କୁ କହିଲେ, ହେ ମହାରାଜ, ଭାଗ୍ୟ ଏବଂ କର୍ମ ମଧ୍ୟରେ ବହୁତ ଗଭୀର ସମ୍ପର୍କ ଅଛି। ଆମର କର୍ମ ଆମର ଭାଗ୍ୟ ସୃଷ୍ଟି କରେ। ସେଥିପାଇଁ ଆମେ ଜୀବନରେ ସର୍ବଦା ଧର୍ମ ଏବଂ ସତ୍ୟ ପଥରେ ଆମର କର୍ମକୁ ରଖିବା ଉଚିତ। ଶ୍ରୀକୃଷ୍ଣ କହିଲେ, ହେ ମହାରାଜ, ତୁମ ଜୀବନରେ ଯାହା ଘଟେ ତାହା ତୁମର ପୂର୍ବ ଜନ୍ମର କର୍ମର ଫଳ। ଯଦି ତୁମର ପୁଅ ବିକଳାଙ୍ଗ ହୋଇ ଜନ୍ମ ହୋଇଛି, ତେବେ ଏହା ତାର ପୂର୍ବ ଜନ୍ମର ଆତ୍ମାର କର୍ମର ଫଳ। ଯେତେବେଳେ ତୁମେ ଏକ ସଦଗୁଣ ଆତ୍ମା ଭାବରେ ଜନ୍ମ ନେବ, ସେତେବେଳେ ତୁମ ଜୀବନରେ ନିଶ୍ଚିତ ଭାବରେ ଅସୁବିଧା ଏବଂ ସଂଘର୍ଷ ଆସିବ, କାରଣ ଏହି ଜଗତରେ ପ୍ରତ୍ୟେକ ଆତ୍ମାକୁ କିଛି ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ, ଯାହା ଦ୍ୱାରା ସେ ତାର ପୂର୍ବ କର୍ମ ସମାପ୍ତ କରିପାରିବ। କିନ୍ତୁ ମନେରଖ ଯେ ତୁମ ପୁଅର ଜୀବନର କଷ୍ଟ ତାର ପରୀକ୍ଷା। ଯଦି ସେ ଧୈର୍ଯ୍ୟ ଏବଂ ସାହସର ସହିତ ଏହି ଅସୁବିଧାଗୁଡ଼ିକୁ ସାମ୍ନା କରନ୍ତି, ତେବେ ସେ ନିଜର ଭାଗ୍ୟ ବଦଳାଇ ପାରିବେ। ଗୋଟିଏ ଦିନ ସେ ସେହି କାମ କରିବ ଯାହା ତୁମେ ତୁମ ଜୀବନରେ କଳ୍ପନା କରିଥିଲ। ତାପରେ ରାଜା ରତ୍ନଧର ପଚାରିଲେ, ହେ ପ୍ରଭୁ, ମୁଁ ଏବଂ ମୋ ପୁଅ ନ ଆମର ଭାଗ୍ୟ ପରିବର୍ତ୍ତନ କରିପାରିବା? ଶ୍ରୀକୃଷ୍ଣ ଉତ୍ତର ଦେଲେ, ନିଶ୍ଚିତ ଭାବରେ ତୁମେ ଦୁହେଁ ତୁମର ଭାଗ୍ୟ ପରିବର୍ତ୍ତନ କରିପାରିବ। ତୁମ ପୁଅ ଜନ୍ମ ସମୟରେ ଯେଉଁ ଅକ୍ଷମତା ପାଇଥିଲା, ତାହା ତାର କର୍ମର ଫଳ ଥିଲା। କିନ୍ତୁ ତାଙ୍କର ଭବିଷ୍ୟତ ତୁମର ଭଲ କାମ ଉପରେ ନିର୍ଭର କରେ। ଯଦି ତୁମେ ତାକୁ ସାହସ, ଧୈର୍ଯ୍ୟ ଏବଂ ଆତ୍ମବିଶ୍ୱାସରେ ଭରିଦିଅ, ତେବେ ସେ ତାର ଭାଗ୍ୟ ବଦଳାଇ ପାରିବ। ତୁମର ଭଲ କାମର ଫଳସ୍ୱରୂପ ସେ ଦିନେ ମହାନ ହୋଇଯିବେ ଏବଂ ରାଜ୍ୟର ଭାର ବହନ କରିପାରିବ। ବନ୍ଧୁଗଣ, ତେବେ ଭଗବାନ ଶ୍ରୀକୃଷ୍ଣ ଆହୁରି କହିଥିଲେ ଯେ ଭାଗ୍ୟ ଏକ ଚକ ପରି, ଯାହା କର୍ମ ଆଧାରରେ ଘୁରୁଥାଏ। ଯେତେବେଳେ ତୁମେ ଭଲ କାମ କର, ତୁମେ ତୁମର ଭାଗ୍ୟକୁ ଖୁସି କରିପାରିବ। ତାପରେ ରାଜା ରତ୍ନଧର ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଭାଗ୍ୟ କ'ଣ ନିଶ୍ଚିତ ଭାବରେ ପୂର୍ବ କର୍ମ ସହିତ ଜଡ଼ିତ? ଶ୍ରୀକୃଷ୍ଣ କହିଲେ, ହଁ, କିନ୍ତୁ ଏହାକୁ ପରିବର୍ତ୍ତନ କରିବାର ଶକ୍ତି ତୁମ ହାତରେ। ଯଦି ତୁମେ ଭଲ କାମ କର, ତେବେ ଏହା ତୁମର ଭାଗ୍ୟକୁ ମଧ୍ୟ ଉନ୍ନତ କରିପାରିବ ଏବଂ ଭକ୍ତି ମଧ୍ୟ ଆଣିପାରିବ। ଧ୍ୟାନ ଏବଂ ସେବା ଦ୍ୱାରା ଭାଗ୍ୟ ପରିବର୍ତ୍ତନ କରାଯାଇପାରିବ। ଭକ୍ତି ସହିତ ଈଶ୍ୱରଙ୍କୁ ସନ୍ତୁଷ୍ଟ କରି ଆମେ ଆମର ଭାଗ୍ୟ ପରିବର୍ତ୍ତନ କରିପାରିବା। ଯଦି ତୁମେ ତୁମର ପୁଅକୁ ସାହସ ଏବଂ ଆତ୍ମବିଶ୍ୱାସର ସହିତ ଜୀବନ ସଂଘର୍ଷର ସାମ୍ନା କରିବାକୁ ଶିଖାଅ, ତେବେ ସେ ତାର ଭାଗ୍ୟ ବଦଳାଇ ପାରିବ। ରାଜା ରତ୍ନଧର ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀକୁ ସମ୍ପୂର୍ଣ୍ଣ ଭାବରେ ଶୁଣିଲେ ଏବଂ ତାଙ୍କ ପୁଅକୁ ଶିକ୍ଷିତ କରିବାକୁ ସଂକଳ୍ପ ନେଲେ। ସେ ତାଙ୍କ ପୁଅକୁ ଅସୁବିଧା ସତ୍ତ୍ୱେ ସାହସ ଏବଂ ବିଶ୍ୱାସର ସହିତ ଜୀବନ ବଞ୍ଚିବାକୁ ପ୍ରେରଣା ଦେଇଥିଲେ। ସମୟ ସହିତ ସେହି ବିକଳାଙ୍ଗ ପୁଅ ନିଜ ଆତ୍ମବିଶ୍ୱାସ ଏବଂ ଅସୁବିଧା ସହିତ ଲଢ଼ି ସମାଜରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସଲ କଲା। ତାଙ୍କର ଯୁଦ୍ଧ କୌଶଳ ଏବଂ ସାହସ ରାଜ୍ୟରେ ତାଙ୍କର ସମ୍ମାନ ବୃଦ୍ଧି କରିଥିଲା। କୃଷ୍ଣ କହିଲେ, ହେ ନାରଦ, ତୁମେ ବୁଝିବା ଉଚିତ ଯେ ଭାଗ୍ୟ ଏକ ନିରନ୍ତର ପ୍ରକ୍ରିୟା ଯାହା କର୍ମ ଆଧାରରେ ପରିବର୍ତ୍ତନଶୀଳ। ଯେଉଁମାନେ ଜୀବନରେ ନିଜର କର୍ମକୁ ଉନ୍ନତ କରନ୍ତି ଏବଂ ଈଶ୍ୱରଙ୍କ ଶରଣ ନିଅନ୍ତି, ସେମାନଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୁଏ। ଏହା କେବଳ କର୍ମ ନୁହେଁ, ବରଂ ଏହା ଜୀବନର ସଂଘର୍ଷ ଏବଂ କର୍ମର ଫଳାଫଳ। ବନ୍ଧୁଗଣ, ତାପରେ ଶ୍ରୀକୃଷ୍ଣ ନାରଦଙ୍କୁ କହିଲେ, ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଜୀବନରେ ଯାହା ଘଟେ ତାହା ଆମର ପୂର୍ବ କର୍ମର ଫଳ। ଭାଗ୍ୟ ଏବଂ କର୍ମର କୌଣସି ସ୍ଥିର ଢାଞ୍ଚା ନାହିଁ। ଆମର କର୍ମ ଆମର ଭାଗ୍ୟ ବଦଳାଇପାରେ। ବନ୍ଧୁଗଣ, ଗରୁଡ଼ ପୁରାଣ ଆମକୁ ଶିକ୍ଷା ଦିଏ ଯେ ଯଦି ଆମେ ଭଲ କାମ କରିବା, ସତ୍ୟର ପଥ ଅନୁସରଣ କରିବା ଏବଂ ଈଶ୍ୱରଙ୍କ ଧ୍ୟାନ କରିବା, ତେବେ ଆମେ ଆମ ଜୀବନର ଦିଗ ପରିବର୍ତ୍ତନ କରିପାରିବା। ତାପରେ ଶ୍ରୀକୃଷ୍ଣ ନାରଦଙ୍କୁ କହିଲେ, ହେ ନାରଦ, ଏହି ଜଗତ କର୍ମର ଦର୍ପଣ। ଜଣେ ତାର କର୍ମର ଫଳ ପାଇବ। ମଣିଷ ମନେ ରଖିବା ଉଚିତ ଯେ ପିତାମାତାଙ୍କ ସେବା କରିବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା ଏବଂ ଈଶ୍ୱରଙ୍କ ଧ୍ୟାନ କରିବା ହେଉଛି ସବୁଠାରୁ ବଡ଼ ଧର୍ମ। ଯେଉଁ ବ୍ୟକ୍ତି ପୂର୍ବ ଜନ୍ମରେ କାହା ସହିତ ପାପ କରିଛି ଏବଂ କାହାକୁ ଆଘାତ ଦେଇଛି, ସେ କେବଳ ନର୍କରେ ଭୟଙ୍କର ଯନ୍ତ୍ରଣା ପାଏ ନାହିଁ, ବରଂ ସେ ଜନ୍ମ ଜନ୍ମାନ୍ତର ପାଇଁ ସେହି ଜଗତରେ ଅଛନ୍ତି। କିନ୍ତୁ ଯିଏ ନିଜ କର୍ମକୁ ସଂଶୋଧନ କରନ୍ତି, ସେ ଏହି ଚକ୍ରରୁ ମୁକ୍ତ ହୋଇପାରିବେ, କାରଣ ଏହି ଜଗତ ଏକ ସୁଯୋଗ। ଧର୍ମ, ସେବା ଏବଂ ସତ୍ୟ ହେଉଛି ମଣିଷର ଜୀବନ। ମଣିଷ ବୁଝିବା ଉଚିତ ଯେ ମୃତ୍ୟୁ ପରେ କେବଳ ତାର ଭଲ କାମ ତା ସହିତ ଯାଏ। ବନ୍ଧୁଗଣ, ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଆମର ଭାଗ୍ୟ ଆମର ପୂର୍ବ କର୍ମର ଫଳ। ପ୍ରତ୍ୟେକ ପାପର ଦଣ୍ଡ ନିଶ୍ଚିତ, ପ୍ରତ୍ୟେକ ଭଲ କାମର ଫଳାଫଳ ନିଶ୍ଚିତ। ହେ ମଣିଷ, ତୁମେ ତୁମର କର୍ମ ଉପରେ ଧ୍ୟାନ ଦେବା ଉଚିତ। ସ୍ୱାର୍ଥପରତା, ପାପ ଏବଂ ଅହଙ୍କାର ତ୍ୟାଗ କର। ଧର୍ମ, ସତ୍ୟ ଏବଂ ସେବାକୁ ଗ୍ରହଣ କର, କାରଣ ଏହା ଜୀବନର ସବୁଠାରୁ ସମ୍ପୂର୍ଣ୍ଣ ସତ୍ୟ ପଥ। ବନ୍ଧୁଗଣ, ଶ୍ରୀକୃଷ୍ଣ ଏହିପରି ନାରଦଙ୍କୁ ଗରୁଡ଼ ପୁରାଣର ଗୁପ୍ତ କଥା କହିଥିଲେ। ବନ୍ଧୁଗଣ, ଜନ୍ମ ପୂର୍ବରୁ ଭାଗ୍ୟ ନିଶ୍ଚିତ ଭାବରେ ଲେଖାଯାଇଥାଏ, କିନ୍ତୁ ଆମେ ଆମର ଜୀବନର ସଂଘର୍ଷ, ସତ୍ୟ, ଧର୍ମ ଏବଂ ଈଶ୍ୱରଙ୍କ ପ୍ରତି ଭକ୍ତି ଦ୍ୱାରା ଆମର ଭାଗ୍ୟକୁ ପରିବର୍ତ୍ତନ କରିପାରିବା। ବନ୍ଧୁଗଣ, ଗରୁଡ଼ ପୁରାଣରେ ଭାଗ୍ୟ ଏବଂ କର୍ମର ହିସାବ ବିଷୟରେ ଉଲ୍ଲେଖ ଅଛି, କିନ୍ତୁ ବନ୍ଧୁଗଣ, ଆମେ ଆମର କର୍ମ, ସଂଘର୍ଷ ଏବଂ ଈଶ୍ୱରଙ୍କ ପ୍ରତି ଭକ୍ତି ଦ୍ୱାରା ଆମର ଜୀବନକୁ ପରିବର୍ତ୍ତନ କରିପାରିବା। ବନ୍ଧୁଗଣ, ଗରୁଡ଼ ପୁରାଣ ଆମକୁ ଶିକ୍ଷା ଦିଏ ଯେ ଜୀବନ ଏକ ବୁଣାଯାଇଥିବା କ୍ଷେତ ପରି। ଜଣେ ଲୋକ କ୍ଷେତରେ ଯେଉଁ ବିହନ ବୁଣେ, ତାହା ହିଁ ତାକୁ ଫଳ ଦିଏ। ସେହିପରି ମଣିଷ ନିଜ ଜୀବନରେ ନିଜ ଜୀବନକୁ ପରିବର୍ତ୍ତନ କରିପାରିବ। ଜଣେ ଯେକୌଣସି କର୍ମ କରେ, ପରବର୍ତ୍ତୀ ଜନ୍ମରେ ତାହାର ଫଳ ଭୋଗ କରେ। ତେଣୁ ବନ୍ଧୁଗଣ, ଗରୁଡ଼ ପୁରାଣରେ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେତେବେଳେ ଜଣେ ମଣିଷ ଜନ୍ମ ହୁଏ, ତାର ପୂର୍ବ କର୍ମ ଆଧାରରେ ତାର ଭାଗ୍ୟ ଜନ୍ମ ପୂର୍ବରୁ ଲେଖାଯାଏ ଏବଂ ସେହି ମଣିଷର ଜନ୍ମ ପୂର୍ବରୁ ତାର ଭାଗ୍ୟରେ ଯାହା ଲେଖା ଯାଇଥାଏ ତାହା ହିଁ ହୁଏ, ଯାହାକୁ କେହି ଏଡ଼ାଇ ପାରିବେ ନାହିଁ। କିନ୍ତୁ ସତ୍ୟ, ଧର୍ମ ଏବଂ ସେବା ଦ୍ୱାରା ଈଶ୍ୱରଙ୍କୁ ସନ୍ତୁଷ୍ଟ କରି ଆମେ ଆମର ଭାଗ୍ୟ ପରିବର୍ତ୍ତନ କରିପାରିବା। ହିନ୍ଦୁ ଧର୍ମର ସବୁଠାରୁ ବଡ଼ ଧାର୍ମିକ ଗ୍ରନ୍ଥ ହେଉଛି ଗରୁଡ଼ ପୁରାଣ, ଯେଉଁଥିରେ ମଣିଷର ଜୀବନ, ମୃତ୍ୟୁ ଏବଂ ଭାଗ୍ୟ ବିଷୟରେ ବିସ୍ତାରିତ ଭାବରେ ବର୍ଣ୍ଣନା କରାଯାଇଛି। ଏହି ପୁରାଣ ହିନ୍ଦୁ ଧର୍ମର ମହାପୁରାଣ ମଧ୍ୟରୁ ଗୋଟିଏ ଏବଂ ଏହି ପୁରାଣରେ ଜନ୍ମ, ମୃତ୍ୟୁ, ପୁନର୍ଜନ୍ମ, କର୍ମ ଏବଂ ଆତ୍ମାର ପଥ ବିଷୟରେ ବିସ୍ତାରିତ ଭାବରେ ବ୍ୟାଖ୍ୟା କରାଯାଇଛି। ବନ୍ଧୁଗଣ, ଗରୁଡ଼ ପୁରାଣ ଅନୁସାରେ ମଣିଷର ଭାଗ୍ୟ ତାର ପୂର୍ବ କର୍ମ ଉପରେ ନିର୍ଭର କରେ। ବିଷ୍ଣୁ ପୁରାଣର ପ୍ରମୁଖ ଗ୍ରନ୍ଥ ମଧ୍ୟରୁ ଗୋଟିଏ ଗରୁଡ଼ ପୁରାଣ ଜୀବନର ରହସ୍ୟ ଏବଂ ମଣିଷର କର୍ମ ବିଷୟରେ କହେ। ଗରୁଡ଼ ପୁରାଣରେ ଶ୍ରୀକୃଷ୍ଣଙ୍କୁ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି ବିବେଚନା କରାଯାଇଛି। ବନ୍ଧୁଗଣ, ଗରୁଡ଼ ପୁରାଣରେ ଶ୍ରୀକୃଷ୍ଣ କହିଛନ୍ତି ଯେ ମଣିଷ ନିଜ ଜୀବନରେ ଭଲ କାମ କରିବା ଉଚିତ ଏବଂ ସତ୍ୟର ପଥ ଅନୁସରଣ କରିବା ଉଚିତ। ଭଗବାନଙ୍କୁ ସନ୍ତୁଷ୍ଟ କରି ଆମେ ଆମ ଭାଗ୍ୟରେ ଘଟୁଥିବା ଘଟଣାଗୁଡ଼ିକୁ ଏଡ଼ାଇ ପାରିବା ଏବଂ ଆମର ଆଗାମୀ ଭାଗ୍ୟକୁ ପରିବର୍ତ୍ତନ କରିପାରିବା। ବନ୍ଧୁଗଣ, ଗରୁଡ଼ ପୁରାଣରେ ଶ୍ରୀ ଶ୍ରୀକୃଷ୍ଣ ମଣିଷକୁ ଜୀବନ ପାଇଁ ତିନୋଟି ମୁଖ୍ୟ ଶିକ୍ଷା ଦେଇଛନ୍ତି, ଯାହାକୁ ଅନୁସରଣ କରି ଆମେ ଆମର ଭାଗ୍ୟର କର୍ମ ପରିବର୍ତ୍ତନ କରିପାରିବା। ବନ୍ଧୁଗଣ, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଉଚିତ, କାରଣ ଏହି ସମସ୍ତ ସୂଚନା ଗରୁଡ଼ ପୁରାଣରେ କୁହାଯାଇଛି। ଏହି ଭିଡ଼ିଓକୁ ମଝିରେ ଛାଡ଼ିଦେବାକୁ ଭୁଲ କରନ୍ତୁ ନାହିଁ, ତେଣୁ ଏହି ସୂଚନାପ୍ରଦ ଉପସ୍ଥାପନାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା। ପ୍ରଥମ କଥା ହେଉଛି ନିଜ ଧର୍ମ ପାଳନ କରିବା। ମଣିଷ ଏକ ବିଶେଷ ଉଦ୍ଦେଶ୍ୟ ପାଇଁ ଜନ୍ମ ହୋଇଛି। ଯେଉଁ ବ୍ୟକ୍ତି ପୂର୍ବ ଜନ୍ମରେ ପାପ କରିଛି, ସେ ଏହି ଜନ୍ମରେ ମଧ୍ୟ ସେହି ପାପର ପରିଣାମ ଭୋଗ କରେ, କାରଣ ଜଣେ ବ୍ୟକ୍ତିର ଜନ୍ମ ପୂର୍ବରୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ଭାଗ୍ୟ ନିର୍ଣ୍ଣୟ ହୋଇଥାଏ। ତେଣୁ ବନ୍ଧୁଗଣ, ଗରୁଡ଼ ପୁରାଣରେ ଶ୍ରୀକୃଷ୍ଣ କହିଛନ୍ତି ଯେ ମଣିଷ ସର୍ବଦା ଧର୍ମ ଏବଂ ସତ୍ୟକୁ ଅନୁସରଣ କରିବା ଉଚିତ। ଏହା ଦ୍ୱାରା ଆମେ ଆମର ପୂର୍ବ ଜନ୍ମର ପାପରୁ ରକ୍ଷା ପାଇପାରିବା। ଈଶ୍ୱରଙ୍କ ଭକ୍ତି ଦ୍ୱାରା ଆମେ ଆମର ଜୀବନକୁ ପରିବର୍ତ୍ତନ କରିପାରିବା। ଆମେ ସମସ୍ତ ଉଚ୍ଚତାରେ ପହଞ୍ଚି ପାରିବା। ବନ୍ଧୁଗଣ, ଏହି ଜୀବନ ଏକ ଅମୂଲ୍ୟ ଉପହାର, ଏହାକୁ ନଷ୍ଟ ହେବାକୁ ଦିଅ ନାହିଁ। ସଠିକ୍ କାର୍ଯ୍ୟ ଏବଂ ଧର୍ମ ଅନୁସରଣ କରି ଆମେ ପରବର୍ତ୍ତୀ ଜନ୍ମରେ ଘଟିବାକୁ ଥିବା ଘଟଣାରୁ ଆମ ଜୀବନକୁ ରକ୍ଷା କରିପାରିବା। ଏହା କେବଳ ଆପଣଙ୍କ ପାଇଁ ନୁହେଁ, ବରଂ ଆପଣ ସମଗ୍ର ସମାଜ ଏବଂ ବିଶ୍ୱ ପାଇଁ ପ୍ରେରଣାର ଉତ୍ସ ହୋଇପାରିବେ। ଦ୍ୱିତୀୟ ନମ୍ବର, ପିତାମାତାଙ୍କ ସେବା ଏବଂ ସମ୍ମାନ କରିବା। ବନ୍ଧୁଗଣ, ଗରୁଡ଼ରେ ଶ୍ରୀକୃଷ୍ଣ କହିଛନ୍ତି ଯେ ମଣିଷ ସର୍ବଦା ତା ର ପିତାମାତାଙ୍କ ସେବା କରିବା ଉଚିତ, କାରଣ ତିନି ଲୋକର ସ୍ୱର୍ଗ ପିତାମାତାଙ୍କ ପାଦ ତଳେ। ଯେଉଁମାନେ ନିଜ ପିତାମାତାଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନଙ୍କୁ ସମ୍ମାନ କରନ୍ତି ନାହିଁ, ସେମାନଙ୍କୁ କେବଳ ନର୍କରେ ଭୟଙ୍କର ଯନ୍ତ୍ରଣା ଭୋଗିବାକୁ ପଡ଼େ ନାହିଁ, ବରଂ ପରବର୍ତ୍ତୀ ଜନ୍ମରେ ମଧ୍ୟ ଭାରି କଷ୍ଟ ଭୋଗ କରିବାକୁ ପଡ଼େ ଏବଂ ସେହି ମଣିଷ ଜନ୍ମରୁ ଜନ୍ମ ପର୍ଯ୍ୟନ୍ତ ନିଜ ପାପର ପରିଣାମ ଭୋଗ କରି ଚାଲିଥାଏ। ସଂଖ୍ୟା 3, ଅହଙ୍କାର। ବନ୍ଧୁଗଣ, ଗରୁଡ଼ ପୁରାଣରେ ଶ୍ରୀକୃଷ୍ଣ କହିଛନ୍ତି ଯେ ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ତା ର ଅହଙ୍କାର, ଯାହା ମଣିଷକୁ ତା ର କର୍ମରୁ ଦୂରେଇ ନେଇଯାଏ। ଯେଉଁ ବ୍ୟକ୍ତିଙ୍କ ମନରେ ଅହଙ୍କାର ପ୍ରବେଶ କରେ, ସେହି ବ୍ୟକ୍ତି ନିଜ ଜୀବନକୁ ଏପରି ସ୍ଥାନକୁ ନେଇଯାଏ ଯେଉଁଠାରେ ତାଙ୍କୁ କେବଳ କଷ୍ଟ ମିଳେ। ସେହି ବ୍ୟକ୍ତିକୁ କେବଳ ନର୍କରେ ଭୟଙ୍କର ଯନ୍ତ୍ରଣା ଭୋଗିବାକୁ ପଡ଼େ ନାହିଁ, ବରଂ ସେହି ବ୍ୟକ୍ତି ନିଜର ଭବିଷ୍ୟତ ଭାଗ୍ୟକୁ ନର୍କ ଆଡ଼କୁ ନେଇଯାଏ। ତେଣୁ ମଣିଷ ସର୍ବଦା ସତ୍ୟ, ଧର୍ମ ଏବଂ ପ୍ରେମର ଭାବନା ରଖିବା ଉଚିତ, ଯାହା ଦ୍ୱାରା ବର୍ତ୍ତମାନର ଜୀବନ ଏବଂ ଭବିଷ୍ୟତର ଭାଗ୍ୟ ସର୍ବଦା ଖୁସି ରହିବ। ବନ୍ଧୁଗଣ, ଗରୁଡ଼ ପୁରାଣ ଆମକୁ ଶିକ୍ଷା ଦିଏ ଯେ ଏହି ଜୀବନ ଆମର କର୍ମର ଫଳାଫଳ। ଏହି ପୁସ୍ତକ ଆମକୁ ବୁଝିବାକୁ ପ୍ରେରଣା ଦିଏ ଯେ ଆମ ଜୀବନରେ ଧର୍ମ, ସତ୍ୟ ଏବଂ ଦାନ ପାଳନ କରିବା ହେଉଛି ସବୁଠାରୁ ବଡ଼ କର୍ତ୍ତବ୍ୟ। ଆତ୍ମାର ମୋକ୍ଷ ଏବଂ ପରବର୍ତ୍ତୀ ଜନ୍ମରେ ଏକ ଉଚ୍ଚ ଜନ୍ମ ପାଇବା ପାଇଁ ମଣିଷକୁ ନିଜ କର୍ମର ଯତ୍ନ ନେବା ଉଚିତ। ବନ୍ଧୁଗଣ, ଗରୁଡ଼ ପୁରାଣ ହିନ୍ଦୁ ଧର୍ମର ମହାନ ଗ୍ରନ୍ଥ ମଧ୍ୟରୁ ଗୋଟିଏ। ଏହା ଆମ ଜୀବନକୁ ସଠିକ ଦିଗରେ ନେବାର ଜ୍ଞାନ ଦିଏ, ଯାହା ଆମକୁ ଶିକ୍ଷା ଦିଏ ଯେ ମଣିଷର ଭାଗ୍ୟ ତା ର କର୍ମ ଏବଂ ପରମେଶ୍ୱରଙ୍କ ଇଚ୍ଛାର ଫଳାଫଳ। ଏହି ପୁସ୍ତକ କେବଳ ଜୀବନ ଏବଂ ମୃତ୍ୟୁର ରହସ୍ୟ ବିଷୟରେ କହିନାହିଁ, ବରଂ ଜଣେ ମଣିଷ କିପରି ନିଜ ଜୀବନକୁ ସଠିକ ଦିଗରେ ନେଇପାରିବ ତାହା ମଧ୍ୟ ବ୍ୟାଖ୍ୟା କରେ। ଗରୁଡ଼ ପୁରାଣରେ ମଣିଷର ଜନ୍ମ ଏବଂ ମୃତ୍ୟୁଠାରୁ ଆରମ୍ଭ କରି ବର୍ତ୍ତମାନର ଜୀବନକୁ କିପରି ଜିତିବେ, ଏସବୁ ବିଷୟରେ ବିସ୍ତାରିତ ଭାବରେ ବର୍ଣ୍ଣନା କରାଯାଇଛି। ଏହି ଧାର୍ମିକ ଗ୍ରନ୍ଥ ଗରୁଡ଼ ପୁରାଣରେ ମାନବ ଜୀବନଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସୂଚନା କୁହାଯାଇଛି। ମଣିଷ ଜୀବନରେ ଯାହା ଘଟେ ତାହା ଆମର ପୂର୍ବ ଜନ୍ମର ଫଳାଫଳ। ବନ୍ଧୁଗଣ, ଗରୁଡ଼ ପୁରାଣ ଆମକୁ ଶିକ୍ଷା ଦିଏ ଯେ ଭାଗ୍ୟ କେବଳ ଆମର କର୍ମର ଫଳାଫଳ। ଯଦିଓ ଭାଗ୍ୟ ଆମ ଜନ୍ମରେ ପୂର୍ବରୁ ଲେଖା ହୋଇସାରିଛି, ଆମେ ଆମର କର୍ମ ଦ୍ୱାରା ଏହାକୁ ପରିବର୍ତ୍ତନ କରିପାରିବା। ବନ୍ଧୁଗଣ, ଜୀବନ ଏକ ଦୁର୍ଲଭ ସୁଯୋଗ। ଏହାକୁ ସଠିକ ଦିଗରେ ନେଇ ଆମେ ଆତ୍ମାକୁ ମୋକ୍ଷ ଆଡ଼କୁ ନେଇପାରିବା। ଧନ୍ୟବାଦ ବନ୍ଧୁଗଣ। ଗରୁଡ଼ ପୁରାଣରେ କୁହାଯାଇଥିବା ସମସ୍ତ କଥାକୁ ମନେ ରଖନ୍ତୁ ଏବଂ ସତ୍ୟ ପଥରେ ଚାଲନ୍ତୁ। ଏହା ଆପଣଙ୍କ ଭବିଷ୍ୟତ ଜୀବନକୁ ବହୁତ ସୁଖମୟ କରିବ। ଆଉ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀ କୃଷ୍ଣ ଲେଖନ୍ତୁ ଏବଂ ଆମର ଚ୍ୟାନେଲ ବିଚାରଧାରାକୁ ସବସ୍କ୍ରାଇବ କରନ୍ତୁ, ଯାହା ଦ୍ୱାରା ପ୍ରତ୍ୟେକ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଧନ୍ୟବାଦ। ରାଧେ ରାଧେ।